ସିଲା ଆଧାର କାର୍ଡ଼ର ନୂଆ ନିୟମ ଯାହାକୁ ସମସ୍ତେ ଜାଣିବା ନିହାତି ଦରକାର। ନମସ୍କାର ଦର୍ଶକ ବନ୍ଧୁ, ଭାରତରେ ଆଧାର କାର୍ଡ଼ ଲୋକଙ୍କ ପରିଚୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦଲିଲ। ପ୍ରାୟ ସମସ୍ତ ସରକାରୀ କାର୍ଯ୍ୟ ଏବଂ ଅନେକ ବେସରକାରୀ କାର୍ଯ୍ୟ ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ କରାଯାଇଛି। ହେଲେ ବର୍ତ୍ତମାନ ଆଧାର କାର୍ଡ଼ ସହ ଜଡ଼ିତ ଏକ ବଡ଼ ପରିବର୍ତ୍ତନ ହୋଇଛି, ଯାହା ଅନେକ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ହେଲେ ବର୍ତ୍ତମାନ ଆଧାର କାର୍ଡ଼ ସହ ଜଡ଼ିତ ଏକ ବଡ଼ ପରିବର୍ତ୍ତନ ହୋଇଛି ଯାହା ଅନେକ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଆଧାର କାର୍ଡ଼ ତିଆରି କରିବା ସମୟରେ ଆପଣମାନଙ୍କର ମଧ୍ୟରୁ ଅନେକ ନିଶ୍ଚିତ ଭାବରେ ନାମ ଲେଖା ଆଇଡ଼ି ହୋଇଥିବ। ଏହା ଏକ ଅସ୍ଥାୟୀ ଆଇଡ଼ି ଯାହା ଆଧାର କାର୍ଡ଼ ତିଆରି ହେବା ପୂର୍ବରୁ ଦିଆଯାଇଥାଏ। ଆଧାର କାର୍ଡ଼ ନଥିବା କ୍ଷେତ୍ରରେ ଏହି ନାମ ଲେଖା ଆଇଡ଼ି ଅନେକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଏହି ସୁବିଧା ବନ୍ଦ ହୋଇଯାଇଛି। ସମ୍ପ୍ରତି ଆୟର ବିଭାଗ ଏକ ନୂଆ ନିୟମ ଜାରି କରିଛି ଯାହା ଅନୁଯାୟୀ ପାନ୍ କାର୍ଡ଼ ତିଆରି ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ କରାଯାଇଛି। ତେବେ ପୂର୍ବରୁ ଯଦି ଆଧାର କାର୍ଡ଼ ଉପଲବ୍ଧ ନଥିଲା, ନାମଲେଖା ଆଇଡ଼ି ବ୍ୟବସ୍ଥାର କିପରି ପାନ୍ କାର୍ଡ଼ ମଧ୍ୟ ତିଆରି କରାଯାଉଥିଲା, କିନ୍ତୁ ଏହା ବର୍ତ୍ତମାନ ଘଟିବ ନାହିଁ। ସେହିଭଳି ଆୟକର ରିଟର୍ଣ୍ଣ ଆଇଟିଆର୍ ଦାଖଲ ପାଇଁ ଆଧାର କାର୍ଡ଼ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଏହା ପୂର୍ବରୁ ନାମଲେଖା ଆଇଡ଼ି ବ୍ୟବହାର କରି ଆଇଟିଆର୍ ମଧ୍ୟ ଦାଖଲ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଏହି ସୁବିଧା ମଧ୍ୟ ବନ୍ଦ କରାଯାଇଛି। ଯଦି ଆପଣ ଏପର୍ଯ୍ୟନ୍ତ ଆଧାର କାର୍ଡ଼ କରିନାହାନ୍ତି, ତେବେ ଯଥାଶୀଘ୍ର ଆଧାର କାର୍ଡ଼ ପ୍ରସ୍ତୁତ କରନ୍ତୁ। ଭବିଷ୍ୟତରେ ଏହା ଆପଣଙ୍କ ପାଇଁ କୌଣସି ପ୍ରକାର ସମସ୍ୟା ସୃଷ୍ଟି କରିବ ନାହିଁ। ଯଦି ଆପଣ ଏକ ପାନ୍ କାର୍ଡ଼ କରିବାକୁ କିମ୍ବା ଆଇଟିଆର୍ ଫାଇଲ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପ୍ରଥମେ ଆଧାର କାର୍ଡ଼ ତିଆରି କରିବାକୁ ପଡ଼ିବ। ଆଧାର କାର୍ଡ଼ ତିଆରି କରିବାକୁ ଆପଣ ଆପଣଙ୍କର ନିକଟସ୍ଥ ଆଧାର କେନ୍ଦ୍ର କିମ୍ବା ସରକାରୀ କାର୍ଯ୍ୟାଳୟକୁ ଯାଇପାରିବେ। ସରକାର ବିଶ୍ୱାସ କରନ୍ତି ଯେ ଏହି ପରିବର୍ତ୍ତନ ଆଧାର କାର୍ଡ଼ ବ୍ୟବସ୍ଥାକୁ ଆହୁରି ମଜବୁତ କରିବ। ଏହା ବ୍ୟତୀତ ଏହା ଠକେଇ ମାମଲା ମଧ୍ୟ ହ୍ରାସ କରିବ। ଯଦି ଆପଣ ଏକ ପାନ୍ କାର୍ଡ଼ କରିବାକୁ କିମ୍ବା ଆଇଟିଆର୍ ଫାଇଲ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପ୍ରଥମେ ଆଧାର କାର୍ଡ଼ କରିବାକୁ ପଡ଼ିବ। ଆଧାର କାର୍ଡ଼ ତିଆରି କରିବାକୁ ଆପଣ ଆପଣଙ୍କର ନିକଟସ୍ଥ ଆଧାର କେନ୍ଦ୍ର କିମ୍ବା ସରକାରୀ କାର୍ଯ୍ୟାଳୟକୁ ଯାଇପାରିବେ।